କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ଗୁଣପୁରଠାରେ 5 ଦିନ ଧରି ମହାସମାରୋହରେ ଆୟୋଜିତ ହୋଇଯାଇଥିବା 39ତମ ମହାଲକ୍ଷ୍ମୀ ପୂଜା ସମ୍ପନ୍ନ ହୋଇଯାଇଛି। ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ନର୍ଲା ଜିଲ୍ଲା ପରିଷଦ ସଦସ୍ୟ ପ୍ରଦୀପ କୁମାର ନାୟକ, ସମ୍ମାନିତ ଅତିଥି ଭାବେ ଓଡ଼ିଆବାର୍ତ୍ତା.ଇନ୍ର ସମ୍ପାଦକ ସୁନୀଲ କୁମାର ଧଙ୍ଗଡ଼ା ମାଝୀ, ପୂର୍ବତନ ସରପଞ୍ଚ କୈଳାସ ମାଝୀ ପ୍ରମୁଖ ଯୋଗଦେଇ ଭାରତର ପ୍ରାଚୀନ ସଂସ୍କୃତି, ପରମ୍ପରା ଓ ମହାଲକ୍ଷ୍ମୀଙ୍କ ଉପରେ ଆଲୋକପାତ କରିଥିଲେ। ଏହି ଅବସରରେ ସାମ୍ବାଦିକ ସୁନୀଲ କୁମାର ଧଙ୍ଗଡ଼ା ମାଝୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶିକ୍ଷାବିତ୍ କ୍ଷିତିଶ ମାଝୀ ମଞ୍ଚ ପରିଚାଳନା କରିଥିବା ବେଳେ ଅନୁଷ୍ଠାନର ସମ୍ପାଦକ ଡିଙ୍ଗର ମୁଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ପରେ ପରେ ବଲାଙ୍ଗୀର ସାଲେଭଟାର ଫୁଲ ଗଜରା ମହିଳା ଦଣ୍ଡ ନୃତ୍ୟ ପ୍ରଦର୍ଶିତ ହୋଇଥିଲା। ସ୍ୱତନ୍ତ୍ର ପ୍ରତିନିଧି ସନ୍ଧ୍ୟା ଧଙ୍ଗଡ଼ା ମାଝୀଙ୍କ ରିପୋର୍ଟ ଓଡ଼ିଆବାର୍ତ୍ତା.ଇନ୍। ଆମେ ସମସ୍ତେ ଏଠି ଏକତ୍ରିତ ହେଇଛୁ ଏଭଳି ଏକ ଭବ୍ୟ କାର୍ଯ୍ୟକ୍ରମ ଏଇ ଗୋଟପୁର ଗାଁରେ ଚାଲିଛି। ସେ ମା ଜଗତଜନନୀ ଲକ୍ଷ୍ମୀ ଠାକୁରାଣୀଙ୍କର ପାଇଁ ଆମେ ସମସ୍ତେ ଏଠି ତାଙ୍କରି ଉଦ୍ଦେଶ୍ୟରେ, ତାଙ୍କରି ପୂଜାର୍ଚ୍ଚନା ପାଇଁ ଆମେ ସମସ୍ତେ ଏଠି ଏକତ୍ରିତ ହେଇଛୁ। ରୁଣ୍ଡ ଗାଁରେ 45 ବର୍ଷ ଧରି ମହାଲକ୍ଷ୍ମୀଙ୍କର ପୂଜା ଅନୁଷ୍ଠିତ ହୋଇଚାଲିଛି। ଏଥିରେ ଗାଁର ସମସ୍ତ ଆବାଳ ବୃଦ୍ଧ ବନିତାଙ୍କର ସମ୍ପୂର୍ଣ୍ଣ ସହଯୋଗରେ ଆମେ ଏ ବର୍ଷ 5 ଦିନ ଧରିକରି କାର୍ଯ୍ୟକ୍ରମ କରିଥିଲୁ। ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ 5 ଦିନ ଧରିକରି ଚାଲିଥିଲା, ବହୁତ ଜନସମାଗମ ହୋଇଥିଲା। ସେଥିପାଇଁ ଆମେ ଏ ଅଞ୍ଚଳର ସମସ୍ତ ଜନସାଧାରଣଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଉଛୁ।